ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ସନ୍ଧ୍ୟାବେଳେ ଟିକେ ନିମିକି ବନେଇକି ଚା ସହିତ ଖାଇବା। ଆଉ ସେଥିପାଇଁ ମୁଁ ଗୋଟେ କପ୍, ଗୋଟେ କପ୍ ନହେଲେ ତାଟିଆରେ ଆପଣ କ୍ୱାଣ୍ଟିଟି ହିସାବରେ ନେଇଯିବେ। ମୁଁ ଗୋଟେ କପ୍ ମଇଦା ନେଇଯାଇଛି। ସେଥିରେ କିଛି କଳା ଜିରା, ଗୁଆ ଘିଅ ଆଉ କିଛି ଜୁଆଣି ପକାଇ ନେଇଯାଇଛି ଆଉ ଟିକେ ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ, ଅଧ ଚାମଚ ଚିନି ପାଉଡ଼ର ପକାଇଛି ଆଉ ତାକୁ ଭଲ ଭାବେ ମୁଁ ଚକଡ଼ି ନେଇଗଲି। ଚକଡ଼ି ନେଲା ପରେ ସମାନ ପରିମାଣରେ ମୁଁ 3ଟା ଗୋଳା କରିଦେଲି ଆଉ ତାକୁ ଏବେ ମୁଁ ବେଲି ନେଇଗଲି। ବେଲି ନେଲା ପରେ ମୁଁ ସେଥିରେ ଆଉ ଟିକେ ତେଲ ପକାଇଦେଲି ଆଉ ତାପରେ ଟିକେ ମଇଦା ସ୍ପ୍ରେଡ଼୍ କରିକି ଭଲ ଭାବେ ମିଶାଇ ନେଲି ଆଉ ତାକୁ ଆମେ ଭଲ ଭାବେ ମୋଡ଼ି ନେବା। ଭଲ ଭାବେ ଟାଇଟ୍ କରିକି ମୋଡ଼ି ଦେଲା ପରେ ସମାନ ଆକୃତି ଦେଇ ଆମେ ତାକୁ କଟ୍ କଟ୍ କରି ନେବା। ସବୁ ସମାନ ହେବାରେ ପିସ୍ ହେଇଥିବା ଦରକାର। ଆଉ ଏବେ ତାକୁ ମୁଁ ପୁଣି ଆଉ ଥରେ ବେଲି ନେଇଗଲି। ବେଲି ନେଇଗଲା ପରେ ଏମିତି ତାକୁ ଆମେ ଭାଙ୍ଗିଦେବା, ନିମିକିର ସେପ୍ ଦେଇଦେବା ଆଉ ନିମିକି ନ ଫୁଲିବା ପାଇଁ ଆମେ ସେଥିରେ ଟିକେ ଟିକେ ହୋଲ୍ କରିଦେବା। ଆଉ ଏବେ ତେଲ ଆମର ଗରମ ହେଇଗଲାଣି ଆଉ ନିମିକି ମୁଁ ସବୁ ଛାଣି ନେଇଛି। ପୁରା ମାର୍କେଟ ଭଳି ନିମିକି ହେଇଛି, ଦେଖନ୍ତୁ।